ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆସି ପହଞ୍ଚି ଯାଇଥିଲି ସକାଳୁ ସକାଳୁ କମ୍ପାନୀ ଏଇଠି ଦେଖିପାରୁଥିବେ। ମୁଁ ଏଠି କେତେ ସାରା ଗାଡ଼ି ବି ଠିଆ ହେଇଛି। ଆଜି ବି ଲୋଡ଼ିଂ ଫୋଡ଼ିଂ ହେଇନି, ଦିନ 12ଟା ଗୋଟେ ହେଇଗଲାଣି। ଆସି ପହଞ୍ଚିକି ଟିକେ ବୁଲାବୁଲି କରୁଥିଲି। ଆଉ ଦେଖିପାରୁଥିବେ ସବୁ ଗାଡ଼ି ବି ଠିଆ ହେଇଛନ୍ତି। ଏଠି ଗୋଟେ ଗାଡ଼ି ମୋ ସାଙ୍ଗ ଠିଆ ହେଇଛି, ବସିଛି, ସେ ବି ବସିଛି ଗାଡ଼ି ଧରେ। ଫାଇନାଲି ଗାଡ଼ି ଆଜି କିଛି ଲୋଡ଼ ଫୋଡ଼ ବି ନାହିଁ। ଏତେ ଆଜି ଗୁରୁବାର ନା, ମାଣବସା ଗୁରୁବାର ଅଛି। ଚାଲିଗଲି ଦୋକାନରୁ ଗୋଟେ ମଟର ନେଇ ଆସିଲି, ଟିକେ ଟାଇମ୍ ପାସ୍ କରିଦେବା ଚୋବେଇ ଚାବେଇ। ଟିକେ ମଟର ଫଟର ଭଲସେ ଚୋବେଇ ଚାବେଇ ଦେଲି। ଆଉ ସେ ପରେ ପଳେଇବି ଖାଇବା ପାଇଁ। ଟିକେ ଖାଇ ଦେଇକି ଆସିକି ଗାଡ଼ିରେ ରେଷ୍ଟ ନେଇଯିବି। ଦେଖିବା ସନ୍ଧ୍ୟା ସୁଦ୍ଧା କି 4ଟା ସୁଦ୍ଧା ଯଦି ଲୋଡ଼ିଂ ବି ହେଇଗଲା ଭଲ କଥା। ଦେଖିପାରୁଥିବେ ଏବେ ଠିକ୍ ସନ୍ଧ୍ୟା ହେଇଗଲାଣି। ଗାଡ଼ିରେ ଟିକେ ଶୋଇପଡ଼ିଥିଲି। ଉଠିଲା ବେଳକୁ ଦେଖିଲି ସେମିତି ସବୁ ଗାଡ଼ି ଠିଆ ହେଇଛି, କିଛି ଲୋଡ଼ିଂ ବି ଏପର୍ଯ୍ୟନ୍ତ ହେଇନି। ମାନେ ଟିକେ ସନ୍ଧ୍ୟା ହେଇଗଲାଣି। ଦେଖିବା ରାତିକି କ'ଣ ହେଉଛି ନା ନାହିଁ, ଟିକେ ଅପେକ୍ଷା କରିବା ଆଉ କିଛି ସମୟ। ଫାଇନାଲି ଏବେ ଆସିକି ଟାଇମ୍ ହେଇଯାଇଛି 7ଟା ବେଳକୁ ମୋ ଗାଡ଼ି ପଏଣ୍ଟରେ ଲାଗିଲା। ଆଉ ଲାଗୁ ଲାଗୁ ମୁଁ ବି ଟିକେ ଖୁସି ହେଇଗଲି, କାରଣ ଗାଡ଼ିଟା ଲୋଡ଼ ବି ହେଇଯିବ। ଦେଖିବ ତ ଟାୟାର ଫାୟାର ସବୁ ରେଡ଼ି ହେଇଯାଇଛି। ଏବେ ଲୋଡ଼ିଂ ଚାଲିଲା। ଧୀରେ ଧୀରେ କରି ଲେବରମାନେ ଗାଡ଼ିଟାକୁ ଲୋଡ଼ିଂ ବି କଲେଣି। ଆଉ ଟିକେ ଖୁସି ହେଇଗଲି ଗାଡ଼ିଟା ଲୋଡ଼ିଂ ନା ଶୁଣିକି। ଲୋଡ଼ିଂ ଷ୍ଟାର୍ଟ ହେଇଗଲାଣି, ଲୋଡ଼ିଂ ଚାଲିଛି, ଏବେ ସରିଯିବ। ଲୋଡ଼ିଂ ସରିଲେ ଘରକୁ ଯିବା। ଏପଟେ 2 ଜଣ ସାଙ୍ଗ ବି ଠିଆ ହେଇକି ଦେଖୁଛନ୍ତି। ଜୟ ଜଗନ୍ନାଥ।